ଆଜି ଚୁଲିରେ ପ୍ରଥମ ରୋଷେଇ ଖେଚେଡ଼ି ହେବ। ବଢ଼ିଆ ସୁନ୍ଦର ସେ ମାମା କରିଥିଲେ, ବଢ଼ିଆ ସେ ବି ଜଳୁଛି। ଆଉ ଗୋଟେ ଏପଟେ କିଛି ବସିନି ଖାଲି ଅଛି, ଗୋଟେ ପଟେ ଖେଚେଡ଼ି ବନାଉଛି। ଆସିକି କେତେ ଜଣ ଲୋକ ଦେଖିକି ଚୁଲି ଦେଖିକି କ୍ରେଡିଟ୍ ଦେଇ ନଜର ବି ପକେଇ ପଳେଇଥିଲେ। ମୁଁ ଭାବିଲା ମୋ ଚୁଲି ଜଳିବ କି ନାହିଁ, ସେ ପୁରା ମସ୍ତ ଜଳୁଛି। ଧନ୍ୟବାଦ ଆଜ୍ଞା। ହଁ ଆପଣ କରିଦେଇଥିଲେ, ମୁଁ ଖାଲି ଆଜି ଖାଲି ଟିକେ ସେମିତି ଦେଇଦେଇଛି। ଦିଟା ଚୁଲି ଗଲେ ଗୋଟେ ମୁହଁ କରନ୍ତି ଆମର। ଆଜ୍ଞା ଆମର, ହଁ ଆମର ଦିଟା ଚୁଲିରେ ଦିଟା ମୁହଁ ହୋଇଛି ଗ୍ୟାସ ଚୁଲା ଭଳିଆ। ପୁରା ଗ୍ୟାସ ଚୁଲା ତ ଆଜି ହେଇଥାନ୍ତା, କିନ୍ତୁ କ୍ଷୀରି କି ମୁଁ କ୍ଷୀର କାଲି ଦୁଇ ପ୍ୟାକେଟ୍ ବସେଇକି କ୍ଷୀର ଛିଣ୍ଡି ଦେଇଛି, ନହେଲେ କ୍ଷୀରି ହେଇଥାନ୍ତା ଭଲସେ। ପୁଣି ବାଧ୍ୟ ଖେଚେଡ଼ି ହେଇଥାନ୍ତା। ଦୁଇ ପ୍ୟାକେଟ୍ କ୍ଷୀର ପୁରା ଛିଣ୍ଡିଗଲା, ଛେନା ହେଇଛି ଅଛି। ସକାଳୁ ଟିକେ ପାଗ ମେଘୁଆ ମେଘୁଆ କରିଥିଲା, ଏବେ ଟିକେ ଖରା ଆସିଲାଣି, ପୁରା ମେଘୁଆ ମେଘୁଆ ପାଗ କରିଥିଲା।
ଆସିଲାଣି। ଖରା ହଉଥିଲା ଏତେ ଜୋରରେ, ପୁଣି ମେଘ ମେଘୁଆ ପାଗ କରିଦେଲା, ମେଘ ଢାଙ୍କି ହେଇଗଲା। ଚାଉଳ ପଡ଼ୁଛି ପାରେ ଭିତରେ ଗୋଟେ ହେଇଛି ବା ବଡ଼ଟା ଘାସ ପଶିବ ତ ହଁ ସେଦିନ ସେମିତି ଏଇଠିକି ନାଇଁ ଥାଏ ଭିତରେ ରହିବ ସେଇ ଏଥର କାଲି ଦୁଇଟା ଫୁଟିଲା ଆଜି ଦୁଇଟା ବୁଲେଇ ଗଲା ଏଇଟା ଏକାଳେ ଯେଉଁ ଚାରିଟା ଫୁଟିଥିଲା ବଢ଼ିଆ ସୁନ୍ଦର ଦେଖାଯାଉଥିଲା ଏ କୁଣ୍ଡଟା ଭାଙ୍ଗିଥିଲା କୁକୁର ହଁ ବା ପକେଇକି ଭାଙ୍ଗିଥିଲା ସେଇ ଦୁଇଟା କାଟିକି ଆଉ ଗୋଟେ କୁଣ୍ଡ ଲଗେଇଦେଲେ ସେ ସେଇଠି ମାନେ ଇଏ ହେବ ସେଇଦିନ ଟିକେ ଚାପଟା ତଳେ ପକେଇଦେଲେ ପୁରା ଭର୍ତ୍ତି ହେବ ଫୁଲ ସେ ମୁଁ ଭାବୁଛି ସେଇଠି ପୋତାଉଛି ସେଠି ଗଛ ନା କାଟିଲେ ସବୁ ସେଠି ପ୍ରକାର ଏ କଣଟା ଇଏ ବସାଉ କେତେ ଗଛ ଥିଲା ସବୁ କଟା ହେଇ ସଫା ହେଇଯାଇଛି
ଫାଷ୍ଟ ଟାଇମ୍ ପାଇଁ ଆଜି ଚୁଲିରେ ଡାଲମା, ଖେଚେଡ଼ି ଡାଲମା। ହେଇଗଲା ଡାଲମା, ଖାଲି ଘଘରା ହେବ। ମାମା ଏଇଠି।